Hi friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ। ମୁଁ ବି ପ୍ରଭୁଙ୍କ କୃପାରୁ ଓ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବି ମିଠା ମିଠା କମେଣ୍ଟ ନିଶ୍ଚୟ କରିବେ। ଆଉ ଲେଟ୍ ନ କରି ଆଜିର ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିକି ଠାକୁର ପୂଜା ଅଲରେଡ଼ି ସରିସାରିଛି। ଆଉ ବର୍ତ୍ତମାନ ଟାଇମ୍ ଆସିକିରି 9:30 ଉପରେ ହେଇଗଲାଣି। ବିଶ୍ୱାସ କରିବେନି, ଏତେ ମାନେ ଭୋକ ଲାଗିଲା ଆଜି ସକାଳେ। ମୁଁ ସକାଳେ ଉଠିକିରି ମାନେ ଭୋଗ ଦେଇ ସାରିଲା ପରେ କେତେ ସମୟ ପରେ ଯାଇକିରି ମୁଁ ଖାଏ। କିନ୍ତୁ ଆଜି ମୋତେ ଏତେ ଭୋକ ଲାଗିଲା, ଉଠିକିରି ବୋଉ ଆଣିଥିଲେ ମାଉସୀ ଘରୁ କମଳା ଫଳ ହେରିକା, ତାକୁ ଖାଇସାରିକିରି ପୁଣି ମାନେ ଗୋଟିଏ ମିନିଟ୍ ବି ହେଇନି ମୁଁ ବସିଛି, ମାନେ ଏତେ ଭୋକ ଲାଗିଲା, ମୁଁ ଆଉ ରହିପାରିଲିନି। ପଖାଳ ଭାତ ଖାଇଦେଇଛି। ସମସ୍ତେ ମୋତେ ଦେଖିକିରି ହସୁଛନ୍ତି, କହୁଛନ୍ତି, "ତୋତେ ବା 2 ଦିନ ହେଲାଣି ଜ୍ୱର ହେଇଥିଲା, ପୁଣି ପଖାଳ ଭାତ କ'ଣ ଖାଉଛୁ?" ମୁଁ କହିଲି, ଆଉ ଜଳଖିଆରେ ଆଉ ସମ୍ଭାଳି ହେବନି, ସେଥିପାଇଁ ପଖାଳ ଭାତ ଖାଇଦେଲି। ଏବେ ମାନେ ତ ଆପଣମାନେ ଜାଣିଥିବେ କେତେ ମାସ ମାନେ ଚାଲିଛି। ଆଉ ମାନେ 7 ମାସ ଚାଲିଛି। 7 ମାସରେ ମାନେ ଆଗରୁ ମୋତେ କାହିଁ ଏତେ ଭୋକ ଲାଗୁନଥିଲା, ଏବେ ମାନେ ପୁରା ପ୍ରବଳ ଭୋକ। ମାନେ ସକାଳ ଆଉ ମାନେ ଏତେ ଭୋକ ଲାଗିଲା, ଆଉ ଭଜା ଭାଜିବା ପର୍ଯ୍ୟନ୍ତ ମୁଁ ଆଉ ଅପେକ୍ଷା କରିପାରିଲି ନା। ସେଇଥିପାଇଁ କ'ଣ କଲି ନା, ବଢ଼ି ଚୁରା ଟମାଟର ଦଳା ସାଙ୍ଗରେ ପଖାଳ ଭାତ ଚଢ଼େଇ ଦେଲି। ଆଉ ଏବେ 10ଟା ପାଖାପାଖି ହେଇଗଲାଣି। ମୁଁ ରୋଷେଇ କରିବି ବୋଲି ଆସିଛି। ଆଜି ହେଉଛି ବୁଧବାର, କିନ୍ତୁ ଆଇଁଷ ଫାଇଁଷ ଯାହା ବି ହେଇଥାନ୍ତା କି କ'ଣ, ଆଜି ହେଉଛି ଅମାବାସ୍ୟା। ଆମେ ଅମାବାସ୍ୟାରେ କେହି ଆଇଁଷ ଖାଉନା। ସେଇଥିପାଇଁ ଆଜି ଆମର ହେଉଛି ସାରୁ, ଆଳୁ, ବଢ଼ି, ବାଇଗଣ, ଟମାଟର, ଛୁଇଁ ଆଉ କଦଳୀ ଫୁଟା ତରକାରୀ, ତାପରେ ପିଆଜ ସାଇଁ ସାଙ୍ଗକୁ କୋବି ଭଜା। ପିଆଜ ସାଇଁ ଦେଖନ୍ତୁ, ଆମ ବୋଉ କାଲି ମାଉସୀ ଘରୁ ନେଇକି ଆସିଛନ୍ତି ପିଆଜ ସାଇଁ, ଲମ୍ବା ଲମ୍ବା ପିଆଜ ସାଇଁ। ହଉ, ତାକୁ ଏବେ କ'ଣ କରେ ନା, ଏବେ ଆଗେ ଜଲ୍ଦି ଜଲ୍ଦି ବନେଇ ଦିଏ, କାରଣ ସେପଟରେ ଭାତ ବସେଇଛି। ଭାତ ବସେଇବା ସମୟରେ ସବୁ ଯେତିକି ଯାହା ପରିବା ସବୁ ଯେତେ ଜଲ୍ଦି ଜଲ୍ଦି ବନେଇଦେବି। ଆଉ କାଲି ଆମ ଗାଁରେ ଜଣଙ୍କର କୀର୍ତ୍ତନ, ଆଜି ହେଉଛି ଅଧିବାସ। କାଲି ଖାଇବା ପିଇବା ଜମିଯିବ, କିନ୍ତୁ ଆଜି ଟିକେ ରୋଷେଇ କରିବା ପାଇଁ ପଡ଼ିବ। ଏବେ ଟିକେ ଡାଲି ଭାତ ଖାଇବା ପାଇଁ ଇଚ୍ଛା ହେଉଛି। ମାନେ କେଉଁଠି ଟିକେ ଡାଲି ଭାତ ହେଲେ, ତରକାରୀ ଦେଇ ଆଣିକି ଦେଲେ, ସେ ଆଉ ଖାଇବାକୁ ଇଚ୍ଛା ହେଉଛି। ଆଉ ଏବେ କୋବି, ବନ୍ଧାକୋବି ଆଉ ପିଆଜ ସାଇଁ ଭଜା ହେବ, ଫୁଟା ତରକାରୀ ହେବ, ଆଉ ପୋଇ ଆଳୁ ବେସର ହେବ, ଆଉ ଧଣିଆ ଚଟଣି ହେବ। ଏସବୁ ଜିନିଷ କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ମୁଁ ଜଲ୍ଦି ଜଲ୍ଦି ପରିବା କାଟିଦିଏ। ଜଲ୍ଦି ଜଲ୍ଦି ପରିବା କାଟିଲେ ଜଲ୍ଦି ଜଲ୍ଦି ରୋଷେଇ କରିବି। ମୁଁ ଏପଟରେ କଥା ହୁଁ ହୁଁ ଦେଖନ୍ତୁ ଭାତର ଅବସ୍ଥା କ'ଣ ହେଇଗଲାଣି ସେପଟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ କଥା ହୁଁ ହୁଁ ସେପଟରେ ନିଆଁ ଏତେ ଜୋର ଜଳୁଛି ଯେ, ଚୁଲି ଏତେ ଜୋର ଜଳୁଛି, ଭାତ ପୁରା ଚାରିଆଡ଼କୁ ଛିନଛତର ହେଇଗଲାଣି। ହଉ, ଜଲ୍ଦି ଜଲ୍ଦି ମୁଁ ଆଗେ ଭାତ ଫାତ ଗାଳିକିରି ଏପଟେ ପରିବା କଟା ଚାଲିଛି, ଏପଟେ ସାରୁ ଆଳୁ କାଟି ଦେଇଛି, ସବୁ ଅଲରେଡ଼ି ରେଡ଼ି କରିକି ରଖିଛି। ମୁଁ ଆଗେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭଜା ବସେଇ ଦେଇଛି ଆଉ ଏପଟେ ତରକାରୀ ଅଲରେଡ଼ି ହେଇଗଲା। ଦେଖନ୍ତୁ, ଫୁଟା ତରକାରୀ, ଭଜା ବସେଇ ଦେଇଛି। ଇଏ ପିଆଜ ସାଇଁ ପଡ଼ିଯାଇଛି। ଆଉ ଏବେ ବନ୍ଧାକୋବି କଟା ହେଇକି ରହିଛି, ବନ୍ଧାକୋବି ପଡ଼ିବ। ମା, କ'ଣ ଦେଖୁଥିଲ? ବସୁନୁ। ଆଜି ଖରା ନାହିଁ ଜମାରୁ, ନା ନା ବ ମା ଆସିକି ଛିଡ଼ା ହେଇକି ଦେଖୁଛି, କହୁଛି, "କ'ଣ ଇଏ କହୁଛି, କାହା ସାଙ୍ଗରେ ଗପୁଛି ଏକାଟିଆ?" ଆଉ ଦେଖନ୍ତୁ, ଏଠି ଭଜା ଭାଜି, ବନ୍ଧାକୋବି ଆଉ ପିଆଜ ସାଙ୍ଗେ ଭାଜିବି ବୋଲି ପିଆଜ ସାଙ୍ଗେ ଆଗେ ପକେଇ ଦେଇଛି। ତାପରେ ବନ୍ଧାକୋବି କାଟିକି ରଖିଛି, ପକେଇଦେବି। ଚୁଲିରେ ପ୍ରକୃତରେ ରୋଷେଇ କରିବାଟା ସବୁଠାରୁ ଭଲ। ଖାଇବାଟା ଟେଷ୍ଟ ବି, ଜଲ୍ଦି ହେବ ବି, ଦେହ ପାଇଁ ଭଲ। ଆଉ ଗ୍ୟାସ୍ ଖାଲି ଆମ ଅଳସୁଆ ପାଇଁ ଆମେ ଗ୍ୟାସ୍ ତରକାରୀ ହେଇଗଲା। ଜଲ୍ଦି ଜଲ୍ଦି ଭଜା ଭାଜିଦେବା। ଆଉ ଦେଖନ୍ତୁ ଏଠି କିଏ ବସିଛି। କୃଷ୍ଣ ଆସି ବସି ଯାଇଛି ମୋ ପାଖରେ, ମତେ ଜଗିକି ବସିଛି। ଦଉଛି ଦଉଛି, ମା ଧରିକି ବସିବ। ନେ ଧରୁନୁ, ଗଡ଼େଇ ଦେବୁ ନା ସେମିତି ରଖିବୁ? ସେ ମୁକୁଟା ଫୁକୁଟା ପିନ୍ଧିକି ବସିଛି। ମା ଏବେ କୃଷ୍ଣକୁ ଧରି ବସିକି ଖୁସି ଦେଖିପାରୁଥିବେ ଆପଣମାନେ। କୃଷ୍ଣରେ କୃଷ୍ଣ ତୁ ବଇଛୁ, ମତେ ଡାକୁନୁ। ଦେଖନ୍ତୁ, ତା ମନର କଥା ସବୁ ଖୋଲିକି କହିବ ଏବେ କୃଷ୍ଣକୁ। କୃଷ୍ଣ, ତୁ ବସିଛୁ, ମତେ ଡାକୁନୁ। ମୁଁ ତୋ ପାଖରେ ବସିନି? ହୁଁ ତୁ ଏକା ବଇଛୁ, ମତେ ଡାକୁନୁ। ହଁ, ତୋତେ ଭାବୁଛି। ଦି ବାପା ବିଦେଶରେ ବଇଛନ୍ତି, ତୋତେ ତୋ କତିକି ଆସିନାହାନ୍ତି। କୋଉଦିନ ଆସିବେ? କଥା କରୁନୁ। ହାଁ କୃଷ୍ଣ ରେ, ଆରେ କୃଷ୍ଣ, ତୋ ବାପା ଆସିବ, କୁବୁଜି ବଜେଇବୁ, କୁବୁଜି ବଜେଇବୁ, ଏଇଖିଣିକା ବଜେଇବୁନୁ। ଆରେ କୃଷ୍ଣ, ସବୁଦିନ ରହିବୁ ମୋ ଘରେ, ସବୁଦିନ ରହିବୁ, କଲ୍ୟାଣ କରୁଥିବୁ, କୃଷ୍ଣଟିଏ ଦେବୁ, ତୋ ବାପକୁ ଆଇଷ ଦେବୁ, ତୋ ବାପ ଧିକି ଆଇଷ ଦେଇଥିବୁ। ଗୋଟେ ପୁଅ ଦେବୁ, ଗୋଟେ ପୁଅ ଦେବୁ, ଶେଷରେ ଝିଅଟିଏ ଦେବୁ। ପୁଅ ହେଇସାରିଲେ ହେଁ ଦୋଟି ଦେବୁ, ତାର କଲ୍ୟାଣ ହେବ। ପିଣ୍ଡ ତା ନାନ ଶିରରେ ପକେଇବ, ଆଉ ପୁଅଟା ଭଉଣୀ କରରେ ବସିବ। ହେଁ ମା ଦେଖନ୍ତୁ, କୃଷ୍ଣକୁ ଧରି କେତେ କଥା, ତା ମନ କଥା ସବୁ କହୁଛି। କୃଷ୍ଣ ଆସିଲା ଦିନଠାରୁ ଆମ ଘରେ ସମସ୍ତେ ଖୁସି। ମା ଦେଖନ୍ତୁ, ତା ମନ କଥା ସବୁ କହୁଛି କୃଷ୍ଣକୁ। ଆରେ କୃଷ୍ଣ, ମାନବକୁ ଶିରରେ ପକେଇବ, ତା ଭାଇ ତା ପାଖରେ ବସିବ। ହେଁ ଆରେ କୃଷ୍ଣ, କୃଷ୍ଣରେ, ମୋତେ ଜବାବ ଦଉନୁ, ମୋତେ କଥା କହୁନୁ। ତୁ ଏକାଟିଆ ବଇଛୁ, ମୋତେ ଡାକୁନୁ। ମୁଁ ଟିକେ ଚାଲିଗଲି ଆପେ ଆପେ ତତେ ଦେଖିମି ବୋଲି। ମୁଁ ଜାଣିନି, ଏଇ ଦେଖି ପକେଇଲି, ତତେ ଧରି ବସିଛି। ଆରେ କୃଷ୍ଣ, କୃଷ୍ଣରେ, କୃଷ୍ଣ, ସବୁଦିନ ମୋ ପାଖରେ ରହିବୁ, ସବୁଦିନ ସେ ତୋ ପୁଅଙ୍କ ପାଖରେ ରହିବୁ। ଆରେ କୃଷ୍ଣ, ଏ ରକମ ଘଣ୍ଟେ ଘଣ୍ଟେ, ଅଧ ଘଣ୍ଟେ ତୋତେ ଧରି ବସିବି, ଆଉ କ'ଣ କରିବି? ଆଉ ମୁଁ ପା ଅଚଳ, ମୋତେ ବା ଦିଶୁନି, ତୁ ବା ସଫା ଦିଶୁନୁ। ଘୁଙ୍ଗୁର ପିନ୍ଧୁଛୁ, ଆଉ ପଟି ପିନ୍ଧୁଛୁ, ଆଉ କାତ ପିନ୍ଧୁଛୁ, ସବୁ ପିନ୍ଧୁଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ମାନେ ତା ମନର କଥା ସବୁ କୃଷ୍ଣକୁ କହୁଛି। ରୋଷେଇ ମୋର ତରକାରୀ ସରିକି ଭଜା ବସିଛି। ଗରମରେ ପୁରା ଝାଳ ବାହାରି ପଡ଼ିଲାଣି। ମା ସେପଟେ ତାର କୃଷ୍ଣକୁ ଧରିକିରି ତା ମନରେ ଯାହା କଥା ସବୁ ତାର କହୁଛି। ଓଃ, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ବହୁତ ଲେଟ୍ ହେଇଗଲାଣି। ତୋ ପାଖରେ ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରି ଆମେ ସମସ୍ତେ ଖାଇ ପିଇ, ମୁଁ କୃଷ୍ଣ ଖାଇ ପିଇ ଶୋଇଲାଣି। ଆଉ ବିଶ୍ୱାସ କରିବେନି, କାହାକୁ ଶୀତ ଲାଗୁଥିବ, କ'ଣ କରୁଥିବ, ମୋତେ ଏତେ ଗରମ ଲାଗୁଛି। ଦେଖନ୍ତୁ ଝାଳ ପୁରା, ଦେଖନ୍ତୁ କେତେ ଜୋରସାର ଝାଳ, ପ୍ରବଳ ଝାଳ। ଆଉ ଏଇ ସମୟରେ ଟିକେ ବେଶୀ ଗରମ ହୁଏ କୁହନ୍ତି, ସେଥିପାଇଁ ପ୍ରବଳ ଗରମ ହେଉଛି। ଆଉ ସମସ୍ତେ ଖାଇ ପିଇକିରି ଦ୍ୱିପହରେ ଶୋଇ ପଡ଼ିଲେଣି, ଆଉ ମୁଁ ବି ଟିକେ ଏବେ ଆରାମ କରିବି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୋ ମା' କଥା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ଠାକୁମା ସିଏ। ଆଉ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ରାଧେ ରାଧେ।